ସେମାନଙ୍କୁ ଚିନ୍ତା ହେଇଗଲାଣି, ଆମର ତ ଦିନକୁ ଦିନ ତଳକୁ ତଳକୁ ଯାଉଛନ୍ତି, ନଥିଲେ 14 ପର୍ଯ୍ୟନ୍ତ ଯାଇଛନ୍ତି, ଆରଥରକୁ ଆଉ ଥରେ 2 କି 3 ଆଇବେ କି କ'ଣ ଆଇବେନି। ସେମାନେ ଚାହୁଁଛନ୍ତି ଗୋଟେ ନାଟକ ହଉ, ସେ ନାଟକଟାକୁ ଧରିକିରି ମାନେ ଚାଲିଛନ୍ତି, ସାରା ଓଡ଼ିଶା ଦେଖୁଛନ୍ତି। ରାତି ତମାମ କଂଗ୍ରେସ ସଦସ୍ୟଙ୍କର ପ୍ରତିବାଦ ବା ନିଲମ୍ବନ ପରେ ପ୍ରତିବାଦ କରାଯାଉଛି କଂଗ୍ରେସ ନେତୃତ୍ୱଙ୍କ ପାଇଁ ଏବଂ ଦେଖିବାକୁ ଗଲେ ରାଜରାସ୍ତାରେ ମଧ୍ୟ ରାତି ତମାମ ରହିଛନ୍ତି କଂଗ୍ରେସ ସଦସ୍ୟ। ଅଧିକ ଆଲୋଚନା କରିବା ଏବଂ ଶାସକ ଦଳର ମନ୍ତବ୍ୟ କ'ଣ ରହୁଛି, ପ୍ରତିକ୍ରିୟା କ'ଣ ରହୁଛି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବେ କଂଗ୍ରେସ ସଦସ୍ୟ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ରାତି ତମାମ ପ୍ରତିବାଦ କରିଥିଲେ, ତେବେ ଶାସକ ଦଳର କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ? ପ୍ରତିକ୍ରିୟା ଆମର କ'ଣ ରହିବ, ଗୋଟେ ଫାର୍ସ ଦରକାର ଥିଲା, ଗୋଟେ ଫାର୍ସ କରୁଛନ୍ତି। ଆଉ ତାଙ୍କୁ ଲୋକ ହଟେଇ ସାରିଲେଣି, ସେମାନଙ୍କୁ ଚିନ୍ତା ହେଇଗଲାଣି, ଆମର ତ ଦିନକୁ ଦିନ ତଳକୁ ତଳକୁ ଯାଉଛନ୍ତି, ନଥିଲେ 14 ପର୍ଯ୍ୟନ୍ତ ଯାଇଛନ୍ତି, ଆରଥରକୁ ଆଉ ଥରେ 2 କି 3 ଆଇବେ କି କ'ଣ ଆଇବେନି। ସେମାନେ ଚାହୁଁଛନ୍ତି ଗୋଟେ ନାଟକ ହଉ, ସେ ନାଟକଟାକୁ ଧରିକିରି ମାନେ ଚାଲିଛନ୍ତି, ସାରା ଓଡ଼ିଶା ଦେଖୁଛନ୍ତି ଯେ କଂଗ୍ରେସ ଦଳର କିଛି ନାହିଁ। ଆଜି କାହିଁକି ଗୃହ ଏତେ ଦିନ ଧରିକିରି ବନ୍ଦ ରହିଲା, କ'ଣ ପାଇଁ ବନ୍ଦ ରହିଲା, କ'ଣ ତାଙ୍କର ଡିମାଣ୍ଡ? ଯେଉଁ ଡିମାଣ୍ଡ କରୁଛନ୍ତି ସେ ଆଇନର ଭିତରେ ପରିସର ଭିତରେ ଆସୁଛି କି? ଆଇନର ପରିସର ଭିତରେ ହିଁ ଆସୁନି, କିନ୍ତୁ ଚୁଚ୍ଛା ଡିମାଣ୍ଡ କରୁଛନ୍ତି, ରାତି ପାଇଲେ ଗାଳି କରୁଛନ୍ତି, ଗୋଟେ ଢୋଲ କୀର୍ତ୍ତନ ମୃଦୁଙ୍ଗ ଧରୁଛନ୍ତି। ଯଦି ମାନେ ଝିଅମାନଙ୍କ ପ୍ରତି ଏତେ ସହାନୁଭୂତି ଅଛି, ନାରୀମାନଙ୍କ ପ୍ରତି ଏତେ ସହାନୁଭୂତି ଅଛି, ତାହେଲେ ଗୋଟେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କ ପୋଡ଼ିୟମକୁ ଯାଇକିରି ତାଙ୍କୁ ଅଭଦ୍ର ବ୍ୟବହାର କରିକିରି କ'ଣ ଇଏ ନାରୀମାନଙ୍କ ପ୍ରତି ସମାନ? ଏମାନେ ଶିଖିଛନ୍ତି ନାରୀମାନଙ୍କ ପ୍ରତି ସମାନ ଦେବାର, ଆମେ ଶିଖିଛୁ ନାରୀମାନଙ୍କ ପ୍ରତି ସମାନ ଦେବାର, ଭାରତୀୟ ଜନତା ପାର୍ଟି ଶିଖିଛି। ଦେଖିବାକୁ ଗଲେ ଯୋଉ ଡିମାଣ୍ଡ ରହୁଛି, ସେ ଡିମାଣ୍ଡକୁ ଆପଣ ଦେଖିବାକୁ ଗଲେ ଗୃହ କମିଟି କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦେବା କଥା କୁହନ୍ତୁ, ଏକୁ ସରକାର ଦଳ ପକ୍ଷରୁ କାହିଁକି ମନାଯାଉନି? କ'ଣ ପାଇଁ ଗୃହ କମିଟି କାହିଁକି ହବ? ନିୟମ ଅଛି, ଗୃହ କମିଟି ଗୋଟେ ସ୍ପେସିଆଲ ଅକେଜନରେ ହୁଏ ଏବଂ ଗୋଟିଏ ବଡ଼ କିଛି ଘଟଣା ଘଟିବ ଗୋଟିଏ କଥାରେ ହୁଏ। ଏଭଳିଆ କଥାରେ ଗୃହ କମିଟି କେବେ ବି ହୁଏ ନାହିଁ, ନିୟମ ନାହିଁ। କାହିଁକି ସେଇଟାକୁ ଜବରଦସ୍ତି କରିକିରି ଏମାନେ ଇଏ କରୁଛନ୍ତି? କ'ଣ ଆଗେ ଜବରଦସ୍ତି କରିବେ, ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ, ଏସବୁକୁ ଆମେ ମାନିବୁ? ପୋଡ଼ିୟମକୁ ଯିବେ। ନାଇଁ, ଦେଖିବାକୁ ଗଲେ ଗଣତନ୍ତ୍ରରେ ଗଣତନ୍ତ୍ରରେ ପ୍ରତିବାଦ କରାଯାଇପାରେ, କିନ୍ତୁ ଗତକାଲି ପ୍ରତିବାଦ କରାଯାଉଥିଲା, କିନ୍ତୁ କଂଗ୍ରେସ ସଦସ୍ୟ ବର୍ତ୍ତମାନ କହୁଛନ୍ତି ତାଙ୍କୁ ଗୋଇଠା ମାଡ଼ କରାଯାଇଛି, ସୁରକ୍ଷା କର୍ମୀମାନେ ମାଡ଼ ମାରିଛନ୍ତି, ତାରାପ୍ରସାଦ ବାହିନୀପତି ଅଭିଯୋଗ ଆଣୁଛନ୍ତି, ପବିତ୍ର ସାଉଣ୍ଟା ଅଭିଯୋଗ ଆଣୁଛନ୍ତି। ଶୁଣନ୍ତୁ, ତାଙ୍କେ 2 ଜଣ 4 ଜଣ ଅଛନ୍ତି ଆଜ୍ଞା କହିବେ, କିନ୍ତୁ ଏଗୁଡ଼ାକ ପ୍ରତିବାଦ ନୁହେଁ, ହିଂସା କରୁଥିଲେ, ଗୁଣ୍ଡାଗିରି କରୁଥିଲେ, ଦାଦାଗିରି କରୁଥିଲେ, ଏବଂ ଗୁଣ୍ଡାଗିରି ଦାଦାଗିରି କରିବା ପାଇଁ କେବେ ହେଲେ ବିଧାନସଭାକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ। ବିଧାନସଭା ଗୁଣ୍ଡାଗିରି ଦାଦାଗିରି ଦେଖେଇବାର ଜାଗା ନୁହଁ କି ଢୋଲ କୀର୍ତ୍ତନ ମୃଦୁଙ୍ଗ ବଜେଇକିରି ଅଷ୍ଟପ୍ରହରୀ କରିବାର ଜାଗା ନୁହଁ ଏ ବିଧାନସଭା। ଏ ବିଧାନସଭା ହେଉଛି ପବିତ୍ର ଗୃହ। ଏଇଠିକି ଲୋକ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, ଲୋକ ଭୋଟ ଦେଇକିରି ପଠେଇଛନ୍ତି ତାଙ୍କର କିଛି କାମ କରିବା ପାଇଁ, ଏରିଆର କିଛି କାମ କରିବା ପାଇଁ। ଏଭଳି କ୍ଷେତ୍ରରେ କୌଣସି ପ୍ରକାର କାମ ଯାହା ଏମାନେ କରୁଛନ୍ତି କେବେ ହେଲେ ପ୍ରଶ୍ରୟ ଦେବା କଥା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ବାଚସ୍ପତି କାଲି ଯେଉଁ ନିଷ୍ପତ୍ତି ନେଲେ, କାଲି ଯଦି ନିଷ୍ପତ୍ତି ନେଇନଥାନ୍ତେ, ସାରା ଓଡ଼ିଶାରେ 4,50,00,000 ଲୋକଙ୍କ ପାଖରେ ବାଚସ୍ପତି ନିନ୍ଦିତ ହୋଇଥାନ୍ତେ ଯେ ଏତେ ଘଟଣା। ଆପଣ କହୁଛନ୍ତି ଯୁକ୍ତିଯୁକ୍ତ ଯାହାକି ରହିଛି, 100% ଯୁକ୍ତିଯୁକ୍ତ। ଏମାନେ ଯେଉଁ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି ତାର ପ୍ରତିହତ କରିବା ପାଇଁ ବାଚସ୍ପତି ଯାହା କରିଛନ୍ତି, ଯଦି କାଲି କରିନଥାନ୍ତେ ସାରା ଓଡ଼ିଶା ବାଚସ୍ପତିକି ବ୍ଲେମ୍ କରିଥାନ୍ତା ଯେ ଏଭଳି ଗୁଣ୍ଡାଗିରି ଦାଦାଗିରି ହାଉସ୍ ଭିତରେ ଚାଲିଛି, କିନ୍ତୁ ବିଧାନସଭା ଭିତରେ ବାଚସ୍ପତି କିଛି ନିଷ୍ପତ୍ତି ନେଉନାହାନ୍ତି। ତେବେ ବର୍ତ୍ତମାନ କଂଗ୍ରେସ ସଦସ୍ୟଙ୍କର ପ୍ରତିବାଦ ରହୁଛି, କୁହାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଦାବି ରହିଛି, ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଦାବି କରିବେ। 10 ଦିନ ହେଲା ଦାବି କରୁଛନ୍ତି, ବିଧାନସଭା ଯେଉଁ ଦିନଠୁ ଆରମ୍ଭ ହେଲା, ଆଜି ଗୋଟେ ଦାବି, କାଲି ଗୋଟେ ଦାବି, ପରଦିନ ଆଉ ଗୋଟେ ଦାବି। ଇଏ ଚାହିଁକିରି ତାଙ୍କର ଗୋଟେ ରହିଲା ଯେ ଆମେ ଗୃହଟାକୁ ଷ୍ଟଲ୍ କରିବୁ, ଗୃହଟାକୁ ଚଲେଇ ଦେବୁନୁ, ଏଇ ମନ ଇଏ ନେଇକିରି ସେମାନେ ଆସୁଛନ୍ତି। ଦାବି ପୂରଣ କରିବେନି ସରକାର? କ'ଣ କାହିଁକି କ'ଣ ପାଇଁ କରିବୁ ଆଜ୍ଞା? କାରଣ କ'ଣ ସେମାନେ ଯାହା ଚାହିଁବେ ତାଙ୍କ ଅନୁସାରେ ଗୃହଟା ଚାଲିବ। ଗୃହଟା ସମସ୍ତଙ୍କର। ତ ଆମେ କହୁଛୁ କଂଗ୍ରେସ ବାଲାଙ୍କର ବି ଗୃହ ଚଲେଇବାର ଅଛି, ବିରୋଧୀ ଦଳଙ୍କର ବିଜୁ ଜନତା ଦଳର ବି ଅଛି, ଶାସକ ଦଳର ବି ଅଛି, ସମସ୍ତେ ମିଶିକିରି ଚଲେଇଲେ ଗୃହ ଠିକ୍ ଭାବରେ ଚଲେଇବ। କିନ୍ତୁ ଯେଉଁ ଭାବରେ ଗୁଣ୍ଡାଗିରି ଦାଦାଗିରି ଏବଂ ଏସବୁ ଚାଲିଛି, ଏସବୁଥିରେ ଗୃହ କେବେ ହେଲେ ବରଦାସ୍ତ କରିବନି। ଏବଂ ବାଚସ୍ପତି କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ସାରା ଓଡ଼ିଶା ବାଚସ୍ପତିଙ୍କୁ ସୁରମା ପାଢ଼ୀଙ୍କୁ କାଲି ପ୍ରଶଂସା କରୁଛି। ସମସ୍ତେ କହୁଛନ୍ତି ଯେ ବାଚସ୍ପତି ଯାହା ନିଷ୍ପତ୍ତି ନେଇଛନ୍ତି ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ ସରୋଜ ପାଢ଼ୀ ଏବଂ ବାଚସ୍ପତିଙ୍କର ଯାହାକି ନିର୍ଦ୍ଦେଶ ରହିଥିଲା, ଗତକାଲି ନିଷ୍ପତ୍ତି ରହିଥିଲା କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରିବା, ତାହା ଯୁକ୍ତିଯୁକ୍ତ ଏବଂ କଂଗ୍ରେସ ସଦସ୍ୟଙ୍କର ଯାହା ଡିମାଣ୍ଡ ରହିଥିଲା ତାହା ପୂରଣ କରାଯାଇ ନପାରେ ବୋଲି ଖୋଲାଖୋଲି କହିଛନ୍ତି ବିଜେପି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।